ବଡ଼ମାନଙ୍କୁ ନମସ୍ତେ ଆଉ ସାନମାନଙ୍କୁ ମୋ ଠାରୁ ଢେର ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ଶୁଣିବା ଗୋଟେ ନୂଆ ଗପ। ଗପଟି ଆଧାରିତ 8ରୁ 10 ବର୍ଷ ଗୋଟେ ପୁଅ ଉପରେ। ତେବେ ଚାଲନ୍ତୁ, ଗପଟି ଶୁଣିବା। ଗୋବିନ୍ଦପୁର କହିକି ଗୋଟେ ଗ୍ରାମ ଥିଲା। ଗାଁଟିରେ ପାଖାପାଖି 500ରୁ 700 ପରିବାର ରହୁଥିଲେ। ତ ସେଇ ପରିବାରରେ ଗୋପାଳର ପରିବାର ମଧ୍ୟ ରହୁଥିଲେ। ଗୋପାଳର ପରିବାରରେ ଥାନ୍ତି ତା ବାବା, ମା, ଭାଇ ଆଉ ମାନେ ନିଜେ ଗୋପାଳ ଆଉ ତା ଭଉଣୀ, ସାନ ଭଉଣୀଟିଏ। ଗୋପାଳ ଅର୍ଥାତ୍ ଗପଟି ଯାହା ଉପରେ ଆଧାରିତ, ସେଇ 8ରୁ 10 ବର୍ଷ ପୁଅଟିଏ। ତେବେ 8ରୁ 10 ବର୍ଷ ଛୁଆଟି, ତା ମାନେ ତା ଭିତରେ କ'ଣ, ସେ କ'ଣ କରୁଥିବ? 8ରୁ 10 ବର୍ଷ ତ ଆମେ ସାଧାରଣ କ'ଣ କରୁଛେ? ମାନେ ପାଠ ପଢ଼ିବା, ଖେଳିବା, ବୁଲିବା, କୁଦିବା, ମଜା ମଜଲିସରେ ଏମିତି ଆମ ସମୟଟା ଅତିବାହିତ ହୋଇଯାଏ। ତାର ମଧ୍ୟ ଠିକ୍ ସେଇଭଳିଆ ଥିଲା। ସକାଳୁ ଉଠୁଥିଲା, ନିଜର ନିତ୍ୟକର୍ମ ସାରି ସ୍କୁଲ ଖାଇ ଦେଇକି ସ୍କୁଲ ଯାଉଥିଲା। ସ୍କୁଲରୁ ଆସିଲେ ପୁଣି ଖାଇ ଦେଉଥିଲା। ଖାଇଦେଲା ପରେ କିଛିଟା ଖେଳି ତାପରେ ଟ୍ୟୁସନ୍ ପଢ଼ୁଥିଲା। ଟ୍ୟୁସନ୍ରୁ ଆସିଲା ପରେ କିଛିଟା ହୋମୱାର୍କ ଥିଲେ କରିଦେଇକି ପୁଣି ଖାଇ ପିଇକି ଶୋଇପଡ଼ୁଥିଲା। ତ ସିଏ କ'ଣ କରେ? ସବୁଦିନ ସ୍କୁଲ ଯାଏ ଆଉ ଯେଉଁଦିନ ଫାଙ୍କା ଥିବ, ସେଦିନ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ ଯାଏ, ନହେଲେ ତ ଘରେ ଥିଲେ ବାବାଙ୍କୁ କାମରେ ସାହାଯ୍ୟ କରେ, ନହେଲେ ତ ଭାଇ ଭଉଣୀ ମିଶିକି ଖେଳନ୍ତି। ଏମିତି ଭାବରେ ତାର ଛୁଟି ଦିନଟି ଅତିବାହିତ ହୋଇଯାଏ। ତ ବାବା କ'ଣ କରୁଥିଲେ? ତ ବାବା କ'ଣ କରୁଥିଲେ? ପଶୁପାଳନ କରୁଥିଲେ। ଯେଉଁ ଛେଳି, ମେଣ୍ଢା ସବୁ ପୋଷିକି ରଖୁଥିଲେ। ତ କ'ଣ ହେଇଛି? ଗୋଟେ ଦିନ ଛୁଟିରେ ବାବାଙ୍କ ଦେହ ଖରାପ ହେଇଯାଇଥାଏ। ସେତେବେଳେ କ'ଣ ହେଲା ନା, ଏ ଆଜି କିଏ ଯିବ? ଚିନ୍ତାର ବିଷୟ ପଡ଼ିଲା କି ଛେଳି ମେଣ୍ଢାମାନଙ୍କୁ ନେଇକି ଚରାଇବା ପାଇଁ କିଏ ଯିବ? ତ ଗୋପାଳ ହଠାତ୍ କହିଲା କି, ବାବା, ଛେଳି ମେଣ୍ଢାଙ୍କୁ ମୁଁ ଆଜି ନେଇକି ଯିବି, ଚରେଇକି ଆସିବି, ଆଉ ଆପଣ ଦେହ ତ ଭଲ ନାହିଁ, ଘରେ ବସିକି ବିଶ୍ରାମ ନିଅନ୍ତୁ। ତ ବାପା କ'ଣ କହିଲେ? ବାପା ବି ଖୁସି ହେଇଗଲେ କି ହଁ, ଠିକ୍ ଅଛି କି ମୋ ପୁଅ ଏବେଠୁ ମାନେ 8-10 ବର୍ଷରୁ ଏତିକି ତା ମୁଣ୍ଡରେ ବୁଦ୍ଧି ପଳେଇ ଆସିଲାଣି ସେ ବାବାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଗାଁ ମାନଙ୍କରେ ସାଧାରଣତଃ ବହୁତ ଛୋଟରୁ ପିଲାମାନେ ବହୁତ ମ୍ୟାଚିଓର ହେଇଯାଇଥାନ୍ତି, ବହୁତ କର୍ମଠ ହୋଇଯାଇଥାନ୍ତି। ତ ସେଦିନ କ'ଣ ହେଇଛି? ଗୋପାଳ ଛେଳି ମେଣ୍ଢାଙ୍କୁ ଧରିକି ଯାଇଛି, ଯାଇକି ଚରାଇବା ପାଇଁ ଯାଇଛି। ବାବା ଘରେ ଗଲେ। ବାବା ବାସ୍ ତାକୁ କହିଲେ, ବାବୁରେ, ଯଦି ଯିବୁ ତୁ ଯା, କିନ୍ତୁ ନିଜର ଖାଇବା ପିଇବାଟା ଧରିକି ଯା। ଆଉ କ'ଣ, ସାବଧାନର ସହ ଯିବୁ। ନିଜ ସହ ଏ ସମସ୍ତଙ୍କୁ ତୁ କ'ଣ କର, ଧ୍ୟାନରେ ରଖିଥିବୁ। ଗୋପାଳ କହିଲେ, ହଁ ବାପା, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ସେ ଭାବିକି ସେ ନିଜର ଖାଇବା ଆଉ ଛେଳି ମେଣ୍ଢାକୁ ଧରିକି ଚରାଇବା ପାଇଁ ଚାଲିଗଲା। ଚରାଇବାକୁ ଗଲା ପରେ ସେଠି ସିଏ ବସିଛି। ଛେଳି ମେଣ୍ଢା ସମସ୍ତେ ବୁଲାବୁଲି କରୁଛନ୍ତି, ଏମିତି କରୁଛନ୍ତି। ତ ଗୋଟେ ସିନା ଛେଳି ମେଣ୍ଢା ହେଇଥିଲେ ଆମେ ଖାଇବାଟା ତାର ଘରକୁ ଆଣିଦେଇଥାନ୍ତେ। ଯେହେତୁ 20-30 ଜଣ, ଆଉ ତ ଆମେ ଆଣିପାରିବାନି ନା, ତ ସମସ୍ତଙ୍କୁ ନେଇକି ଯିବାକୁ ହିଁ ହୁଏ। ତ ଗଲା। ଗଲା ପରେ ସେ ସେଠାରେ କ'ଣ ହେଇଛି? ଏକୁଟିଆ ବୋର୍ ହେଇଯାଇଛି। ଏକା ଯେହେତୁ ତାକୁ ବିରକ୍ତ ଅନୁଭୂତି ଅନୁଭବ ହେଇଛି। ତ ସିଏ କ'ଣ କରିଛି? ସିଏ ଭାବିଲା, ଯେହେତୁ 8-10ର ଛୁଆଟେ, ତା ଭିତରେ ତ ଚଗଲାମି ଟିକେ ଥିବ ନା, ଦୁଷ୍ଟ ତ ସେ ଥିବ ନା। ତ ସେ କ'ଣ କଲା? ଏକା ବସି କ'ଣ କରିବି, ଚାଲ କିଛି ଗୋଟେ କରିବି। ତ ସେ କ'ଣ କଲା? ସମସ୍ତଙ୍କୁ ଡରାଇବା ପାଇଁ କ'ଣ କଲା? ପ୍ରଥମେ ଗୋଟେ ଅଜବ ସବୁ ପ୍ରକାର ଶବ୍ଦ କଲା। ସେ ଶବ୍ଦ ଶୁଣି କ'ଣ ପାଖାପାଖି ଯେଉଁ ଲୋକମାନେ ଥିଲେ, ସମସ୍ତେ ଦୌଡ଼ିକି ଆସିଲେ, କ'ଣ ହେଲା, କ'ଣ ହେଲା ବୋଲି। ପାଖାପାଖି ଯେଉଁମାନେ ଥିଲେ, ସେଇ ଯେଉଁ ଚରେଇବା ଜାଗା ପାଖାପାଖି ଯେଉଁମାନେ ଥିଲେ, ଆସିକି ଦେଖିଲେ, କାହିଁ କିଛି ତ ନାହିଁ, ତାହେଲେ ଶବ୍ଦ ଆସିଲା କେଉଁଠୁ? ଚିନ୍ତା କରିକି ପୁଣି ଘରକୁ ପଳେଇଲେ। ତାପରେ କିଛି ସମୟ ଯାଇଛି, ଗୋପାଳ ପୁଣି ଦୁଷ୍ଟାମି କରିବା ଷ୍ଟାର୍ଟ କଲା। ଏବେ କହିଲା, ବିଲୁଆ ଆସିଲା, ବିଲୁଆ ଆସିଲା, ଗୁଡ଼ାଏ ବିଲୁଆ ଆସିଲେଣି, ଏସବୁ କହିଲା। କହିଲା ଆସିକି ସମସ୍ତେ ପୁରା ଡରିକି ପୁଣି ଆସିଲେ ତାକୁ ସାହାଯ୍ୟ କରିବା ପାଇଁ। ଆସିଲା ଆଉ ସେ ବିଲୁଆ କାହିଁ? ବିଲୁଆ, ବିଲୁଆ ତ ନାହିଁ। କ'ଣ ପାଇଁ ନା ସେ ମିଛ କହୁଥିଲା, ସମସ୍ତଙ୍କୁ ମାନେ ମଜା ନେଉଥିଲା। ଯେହେତୁ ସେ ଏକୁଟିଆ ଅଛି, ଦୁଷ୍ଟାମି କରିବା ତା ଇଚ୍ଛା ହେଇଛି, ତ ସେ ସେୟା ହିଁ କରୁଥିଲା। ଏଥର ସମସ୍ତେ ପଳେଇଲେ। କ'ଣ, ପ୍ରଥମ ଥର କିଛି ନାହିଁ, ଦ୍ୱିତୀୟ ଥର ଇଏ ଚିଡ଼ିକି ତା ଉପରେ ସମସ୍ତେ ପଳେଇଲେ। ବାରମ୍ବାର ବାରମ୍ବାର ଏଇଭଳିଆ କିଛି ବାହାନା କରି ସେ ଦୁଇ ତିନି ଥର ଅଧିକା ଲୋକମାନଙ୍କୁ ଏଇଭଳିଆ ଭାବରେ ବିଜାର କରିଥିଲା, ଯାହାଦ୍ୱାରା କି ଲୋକମାନେ ମଧ୍ୟ ତାକୁ ଆଉ ବିଶ୍ୱାସ କରୁନଥିଲେ, ଚିଡ଼ି ଯାଇଥିଲେ। ତ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେବା ପରେ ଆଉ ଗୋପାଳ କ'ଣ ହେଇଛି? ଆଉ ଘରକୁ ଯାଇନି ଏଥର। କିନ୍ତୁ କ'ଣ ହେଇଛି? ସନ୍ଧ୍ୟା ଯେତେବେଳେ ହେଇଛି, ସିଏ ସତରେ ଗୋଟେ ମହାବଳ ବାଘ ଆସିଥିଲା। ସେ ବାଘକୁ ଡରିଯାଇ ବାଘ ଆସିଲା, ବାଘ ଆସିଲା ବୋଲି ସମସ୍ତଙ୍କୁ ବହୁତ ବଡ଼ ପାଟିରେ ଚିଲେଇକିନା ଡାକିଥିଲା। କିନ୍ତୁ ଯେହେତୁ ଇଏ ଏଇଭଳିଆ ଭାବରେ ଦୁଷ୍ଟାମି ଚାରି ପାଞ୍ଚ ଥର କରିଛି, ଲୋକମାନେ ଆଉ ୟା କଥାକୁ ବିଶ୍ୱାସ କରିନଥିଲେ, ଆଉ କେହି ବି ଆସିନଥିଲେ। ଯେତେବେଳେ ସନ୍ଧ୍ୟା ହେଇଯାଇଛି, ଦେଖିଲେ କିଏ? ଗୋପାଳର ବାବା ମା ଦେଖିଲେ, କ'ଣ ହେଇଛି, ସିଏ ଆସିନି କି, ପଶୁମାନେ କେହି ଆସିନାହାନ୍ତି। ଏମିତି କି ସାହି ପଡ଼ିଶା ଏମିତି ଖୋଜୁ ଖୋଜୁ ପୁରା ଗାଁରେ ଚହଳ ପଡ଼ିଲା କି ଗୋପାଳ ଘରକୁ ଆସିନି। ସେତେବେଳେ ସମସ୍ତେ ଭାବିଲେ, ବୋଧେ ସିଏ ଯେତେବେଳେ ସନ୍ଧ୍ୟାବେଳେ ଲାଷ୍ଟ ଟାଇମ୍ ବାଘ ବୋଲି କହୁଥିଲା, ସେଟା କ'ଣ ସତ କି? ସେୟା ଦେଖିବା ପାଇଁ ସମସ୍ତେ କ'ଣ କଲେ? ଦୌଡ଼ିକି ଆସିଥିଲେ। କାହା ପାଖକୁ? ଗୋପାଳ ପାଖକୁ। ଗୋପାଳ ଯେଉଁ ଜାଗାରେ ଥିଲା, ଗୋପାଳ କିଛି ଦୂରରେ ଲୁଚିକି ବସି କାନ୍ଦୁଥାଏ। ସମସ୍ତେ ପଚାରିଲେ, କିରେ, କ'ଣ ହେଲା? କାହିଁ କାନ୍ଦୁଛୁ? ନାଇଁ, ଗୋଟେ ବାଘ ଆସିଥିଲା ଆଉ ମୁଁ ତାକୁ ଡରିକି ଏଇଠି ବସିଛି। ମୋର ଯେଉଁ ପଶୁମାନେ କିଛି କିଛି ଜାଗାରେ ଏପଟ ସେପଟ ହେଇଯାଇଛନ୍ତି, ଆଉ କିଛି ଜଣ ବାଘ ଦ୍ୱାରା ଆହତ ହେଇଛନ୍ତି, ଆଉ କିଛି ଆଉ ଜଣେ ଦୁଇ ଜଣ ମରି ବି ଯାଇଛନ୍ତି, ତାଙ୍କୁ ଖାଇ ଦେଇଛି ବାଘ। ଏଇଭଳିଆ ଭାବି କହିକି ସେ କାନ୍ଦୁଥାଏ ବସିକିରି। ତ ସିଏ ଭୟରେ ଘରକୁ ମଧ୍ୟ ଯାଇପାରିନି, ସେଥିପାଇଁ ସେ ସେଇଠି ଲୁଚିକି ବସିଥିଲା। ତ ଏଇଠି ଗାଁ ଲୋକମାନେ କହିଲେ, ମୁଁ ସେତେବେଳେ ବହୁତ ଡାକିଲି ମଧ୍ୟ, ସେ କହିଲା। କିନ୍ତୁ ଗାଁ ଲୋକମାନେ କ'ଣ କହିଲେ? ଏବେ ତୁ ବୁଝିପାରିଲୁ ତୋ ଭୁଲର ପରିଣାମ କ'ଣ? ତୁ ଯେତେବେଳେ ଆମକୁ ବାରମ୍ବାର ମିଛରେ ବିରକ୍ତ କରୁଥିଲୁ, ହଇରାଣ କରୁଥିଲୁ, ଆମେ ସେତେବେଳେ ବାରମ୍ବାର ଆସିଥିଲୁ ତୋ ପାଖକୁ। ତୋର ଏଇ ଯେଉଁ ମିଛ କହିବାଟାରେ ଆମେ ବିରକ୍ତ ହେଇଯାଇଥିଲୁ। ମିଛ କହିବାଟାକୁ ଆମେ ଭାବିଥିଲୁ, ହଁ, ଏବେ ମଧ୍ୟ ସେ ମିଛ ହିଁ କହୁଛି, ମଜାକ କରୁଛି, ସେଥିପାଇଁ ବୋଲି ଭାବିକି ଆମେ ଏବେ ଆସିନଥିଲୁ। ତ ବୁଝିପାରିଲୁ ମିଛ କହିବା ଦ୍ୱାରା କ'ଣ ହୁଏ? ମିଛ କହିବା ଦ୍ୱାରା ସମସ୍ତଙ୍କର ବିଶ୍ୱାସଟା ଭାଙ୍ଗେ। ମିଛ କହିବା ଦ୍ୱାରା ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଦ୍ୱାରା କି ତୁ ମଧ୍ୟ ଏବେ ଏଇ ଅସୁବିଧାରେ ପଡ଼ିଲୁ। ଗାଁ ଲୋକମାନେ ଏହା କହି ତାକୁ ବୁଝେଇଲେ। ଗୋପାଳ ସହ ବାକି ଯେଉଁମାନେ ଥିଲେ ପଶୁମାନେ, ତାଙ୍କୁ ନେଇକି ଘରକୁ ପଳେଇଲେ। ତ ଆପଣମାନେ ଏଇ ଗପରୁ କ'ଣ ଶିଖିଲେ? କ'ଣ ଆମେ ମିଛ କହିବା? ମିଛ କହିକି ସମସ୍ତଙ୍କର ମଜାକ ବନେଇବା? ନା ନା, ଆମେ ମିଛ କହିବା ନା ଆମେ ଅନ୍ୟ କାହାର ମଜାକ ବି ବନେଇବା। ଆମେ ସବୁବେଳେ ସତର ସାଥ ଦେବା ଉଚିତ। ନା ମିଛ କହିବା, ନା ମିଛର ସାଥ ଦେବା। ମିଛ କହିଲେ କି ମିଛର ସାଥ ଦେଲେ ଠିକ୍ ଏଇଭଳି, ଅର୍ଥାତ୍ ଗୋପାଳ ଭଳି ହିଁ ଆମେ ହଇରାଣ ହେବା ଆଉ ଅସୁବିଧାର ସମ୍ମୁଖୀନ ହେବା, ଯେତେବେଳେ କି ଆମ ପାଖରେ ଆଉ କେହି ବି ନଥିବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗପଟି ଭଲ ଲାଗିଥିବ। ରହିଲି, ନମସ୍ତେ।